नमस्कार दिन तम्र कि गुरुत्वपूर्ण खबर सहित आज बुलेटिन को स्वागत गरु देवी प्रसाद प्रथम नजर पकेवा कन रहिर हेडल बजारले उपलब्ध हे को औषध फेबिफिराबिक ट्याबलेट रेमडेसिभिर इंजेक्शन साधारण बिक्री पनि अनुमति देला डिसिआई डाक्तरको प्रेसक्रिप्सन थिले रोगी को औषध बिक्री गरिपारे दोकाी कोरोना भय मध्य आसला सामान्य आश्वस्तकर खबर कोभाक्सिन् टीका प्राणी शरीर शरीरले सफल है सूचना हैदराबाद स्थित भारत बायोटेक एवं द्वारा प्रस्तुत हुन्छ टीका जागतर सुपरस्टार महेन्द्र जंत्रणा को पई हॉस्पिटल जा हस्पिटाल रे मृत्यु हुने को सूचना सागुणा शुणा डेणा डेणाम मेलाइ रो चरित्रले सेट चरित्र रे तांको अभिनय को मने दर्शक ରାଜ୍ୟରେ ଆଜି ଆଉ ଏଗାର ଜୀବନ ନେଲା କରୋନା ମୋଟ୍ ମୃତ୍ୟୁ ସଂଖ୍ୟା ଛଅଶହ ଷୋହଳକୁ ବୃଦ୍ଧି ଦିନକରେ ତିନି ହଜାର ସାତଶହ ସତସ୍ତରୀ ପଜିଟିଭ୍ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲାରୁ ଆଠଶହ ପନ୍ଦର ସେପଟେ ଦେଶରେ ଚବିଶ ଘଣ୍ଟାରେ ରେକର୍ଡ଼ ସଂଖ୍ୟକ ସତାନବେ ହଜାରରୁ ଅଧିକ ପଜିଟିଭ୍ ଚିହ୍ନଟ ଚାପ ବଢ଼ିବା ପରେ ନଇଲା ଚୀନ୍ ସୀମାରୁ ନିଖୋଜ ହୋଇଥିବା ପାଞ୍ଚ ଭାରତୀୟଙ୍କୁ ସ୍ୱଦେଶ ଫେରାଇଲା ଚାଇନା ସେନା ଅରୁଣାଚଳ ପ୍ରଦେଶ ସୀମାରୁ ସମସ୍ତଙ୍କୁ ଉଠାଇ ନେଇଥିଲା ଆଜି ସକାଳେ ଚୀନ୍ ସେନା ଭାରତୀୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିବା ସୂଚନା ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ

জৰু কেৱল স্বাস্থ্য কেন্দ্ৰ মানে বক্ৰি হব ৰেমডেচিভিৰ ইঞ্জেকচন

जे मेन भली नीट परीक्षा परीक्षा केन्द्र पई दुई रुम परीक्षा सेियंत्रक पीपी किट पिंधि परीक्षा करि परिबे भुवनेश्वर रे मोट टी परीक्षा केन्द्र को टी जोन विभक्त राज्य सरकार निर्देश मुताबिक छात्र छात्र को, को रे परीक्षा केन्द्र पई सब प्रकार से सूचना

ସଦାଶିବ ଦିଆନ୍ଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେପ୍ଟେମ୍ବର ତିନି ତାରିଖରେ ଉଭୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା ଦେଶରେ ଉପର ମୁହାଁ ରହିଛି କରୋନା ବିଟ ଗତ ଚବିଶ ଘଣ୍ଟାରେ ସାରା ଦେଶରେ ସତାନବେ ହଜାରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାରଶହ ଏକ ଜଣଙ୍କର ମୃତ୍ୟୁ ଘଟିଛି ଫଳରେ ମୃତକଙ୍କ ସଂଖ୍ୟା ସତସ୍ତରୀ ହଜାର ପାର କରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଛୟାଳିଶ ଲକ୍ଷ ଟପିଛି ଦେଶରେ ତିନି ଦିନ ହେଲାଣି ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଗତକାଲି ଚବିଶ ଘଣ୍ଟାରେ ଛୟାନବେ ହଜାର ପାଞ୍ଚଶହ ଏକାବନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଚବିଶ ଘଣ୍ଟାରେ ସତାନବେ ହଜାର ପାଞ୍ଚଶହ ସତୁରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ଖେଳିଯାଇଛି ଏହାରି ଭିତରେ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ କରୋନା ଟିକା ପ୍ରାଣୀଙ୍କଠାରେ ସଫଳ ହୋଇଛି ଏହାର ପରୀକ୍ଷଣ ବେଶ୍ ଉତ୍ସାହଜନକ ରହିଛି ଏବେ ଏହି ଟିକାକୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରାଯାଇଛି ମାଙ୍କଡ଼ଙ୍କର ଚାରି ଦଳ ଉପରେ ଏହାର ପରୀକ୍ଷା କରାଯାଇଛି ଗୋଟିଏ ଦଳର ପ୍ଲାସେବୋକୁ ଯାଞ୍ଚ କରାଯାଇଥିଲା ଅନ୍ୟ ତିନି ଦଳଙ୍କ ଉପରେ ଚଉଦ ଦିନ ମଧ୍ୟରେ ତିନି ପ୍ରକାରର ଭିନ୍ନ ଭିନ୍ନ ଟିକା ଦିଆଯାଇଥିଲା

उद्यम आरंभ कर पांच जन निखोज भारतीय फेराय देवा हट लाइन दे जोजरे जोग चीन सीमार पांच जन रही पीएएलए पक्षर स्पष्ट कर

ଜେନ୍ କମ୍ ରହିଥିବା ଜଣାପଡ଼ିଛି ଆସନ୍ତା ଚଉଦ ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ ଏହା ଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହ ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ ବୋଲି କୁହାଯାଇଛି ଏଥିସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି ଏବଂ ତାଙ୍କର ଚିକିତ୍ସା କରାଯିବ ବିଶେଷ କରି ଏହି ଯାଞ୍ଚ ଦ୍ୱାରା ଗର୍ଭବତୀ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ପୀଡ଼ିତଙ୍କର ସୁବିଧା ହୋଇପାରିବ ବୋଲି କୁହାଯାଇଛି

ଡେଣା ମେଲାଇରୁ ତାଙ୍କୁ ପ୍ରସିଦ୍ଧି ମିଳିଥିଲା ଏହି ଯାତ୍ରାରେ ବିକୁ ସେଠ ଭାବରେ ତାଙ୍କ ଚରିତ୍ର ଏବଂ ଡାଇଲଗ୍କୁ ଆଜି ଯାଏଁ ମନେ ରଖିଛନ୍ତି ଦର୍ଶକ କଳିଙ୍ଗ ଗଣନାଟ୍ୟରେ ସେ ବହୁଦିନ ଧରି କାମ କରିଆସୁଥିଲେ ଗୋଟିଏ ସମୟରେ ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜର ପରିଚୟ ତିଆରି କରିଥିଲା ପାର୍ବତୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଲଗନ କରନ୍ତୁ ଡବ୍ଲୁ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଧରିତ୍ରୀ ଡଟ୍ କମ୍ ନମସ୍କାର